ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଝରି ପୋକ କାହିଁକି ଦେଖାଯାଆନ୍ତି, ସେ ବିଷୟରେ ଜାଣିବା। ଓଡ଼ିଆରେ ଗୋଟିଏ କଥା ଅଛି, "ଆସିଲା ବରଷା ଝର, ଉଇଙ୍କୁ ଲାଗିଲା ପର"। ଏ ଝରି ପୋକ ହେଲେ ଏକ ପ୍ରକାର ଉଇ। ଏମାନେ ବାୟୁମଣ୍ଡଳ ଆର୍ଦ୍ର ହେଲେ ଓ ବର୍ଷା ଝଡ଼ି ହେଲେ ବାହାରନ୍ତି। ବର୍ଷା ପାଗ ହେଲେ ଏହି ପୋକ ନିଜର ସଙ୍ଗିନୀ ଖୋଜିବା ପାଇଁ ଖୋଲା ଆକାଶରେ ଡେଣା ମେଲି ଉଡ଼ି ବୁଲନ୍ତି। ଏମାନେ ବଞ୍ଚିବା ପାଇଁ ଓଦା ମାଟି ଦରକାର କରନ୍ତି। ନୂଆ ପାଣି ପଡ଼ିଥିବା ମାଟିରେ ଏମାନେ ଶୀଘ୍ର ଉନ୍ନତି କରନ୍ତି, ଅର୍ଥାତ୍ ଉଇରୁ ଝରି ପୋକରେ ପରିବର୍ତ୍ତିତ ହୁଅନ୍ତି। ଏମାନଙ୍କ ଡେଣା ଲାଗିବା ମାତ୍ରେ ଏମାନେ ନିଜର ଏକ ଘର ବସେଇ ବଞ୍ଚିବା ସହ ନିଜ ବଂଶକୁ ଆଗକୁ ନେବା ନିମନ୍ତେ ବାହାର ଦୁନିଆକୁ ଆସନ୍ତି। ଉଡ଼ି ଉଡ଼ି ନିଜର ପାର୍ଟନର ଖୋଜନ୍ତି। ନିଜ ପାର୍ଟନର ପାଇଲେ ଏମାନେ ପରସ୍ପର ସହ ଆଗପଛ ହୋଇ ଡେଣା ଝଡ଼େଇ ମାଟିରେ ଚାଲନ୍ତି ଓ ନୂଆ ଦୁନିଆ ସୃଷ୍ଟି କରନ୍ତି। ସାଧାରଣତଃ ଏମାନେ ଆଦ୍ୟ ବସନ୍ତ ଋତୁରେ ଦେଖାଯାଆନ୍ତି, କିନ୍ତୁ ବର୍ଷା ଋତୁରେ ଆଲୁଅ ଜଳୁଥିବା ସ୍ଥାନରେ ଏମାନେ ଏକ ପଲ ହୋଇ ଉଡ଼ି ବୁଲନ୍ତି। କିଛି ଝରିପୋକ ଚଢ଼େଇଙ୍କ ଖାଦ୍ୟ ବୋଲନ୍ତି ତ କିଛି ଝରିପୋକ ବେଙ୍ଗ, ଝିଟିପିଟି ଏମାନଙ୍କ ଖାଦ୍ୟ ବୋଲନ୍ତି। ଯଦିଓ ଏମାନେ କିଛି ସମୟ ପାଇଁ ଉଡ଼ନ୍ତି, ତଥାପି ସେମାନଙ୍କ ମନରେ ଦୁଃଖ ନାହିଁ, କାରଣ ଏକ ସଙ୍ଗିନୀ ଖୋଜିବେ ଓ ନିଜ ବସା ବନେଇବେ। ଏବେ ଜାଣିବା ଉଡ଼ନ୍ତା ପିମ୍ପୁଡ଼ି ଓ ଝରିପୋକ ମଧ୍ୟରେ ପାର୍ଥକ୍ୟ। ପିମ୍ପୁଡ଼ିର ବଙ୍କା ଖାଦ୍ୟ ଖୋଜିବା ଅଙ୍ଗ, କିନ୍ତୁ ଝରିପୋକର ଏହି ଅଙ୍ଗ ସିଧା। ପିମ୍ପୁଡ଼ିର ଶରୀର ଟାଣ, କିନ୍ତୁ ଏହାର ଶରୀର ନରମ। ପିମ୍ପୁଡ଼ିର ଅଣ୍ଟା ପତଳା, କିନ୍ତୁ ଏହାର ଅଣ୍ଟା ମୋଟା। ପିମ୍ପୁଡ଼ିର ପଛ ଡେଣାଠାରୁ ଆଗ ଡେଣା ବଡ଼, କିନ୍ତୁ ଏହାର ସବୁ ଡେଣା ସମାନ। ପିମ୍ପୁଡ଼ିର ଶରୀର ତିନି ଖଣ୍ଡ, କିନ୍ତୁ ଏହାର ଦୁଇ ଖଣ୍ଡ। ପିମ୍ପୁଡ଼ିମାନେ କାଟନ୍ତି, କିନ୍ତୁ ଏହା ପ୍ରାୟ କାଟନ୍ତିନି। ଆଶା କରେ ଆପଣ ବୁଝିପାରିଥିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।